ଆମେ ମୁଣ୍ଡକ ଉପନିଷଦ୍ ପ୍ରଥମ ଅଧ୍ୟାୟ ଅଧ୍ୟୟନ କଲୁ ଏବଂ ଆଲୋଚନା କଲୁ ଏ ଆଲୋଚନା ଭିତରେ ପରମଙ୍କ ଦୁଇଟି ବିଭବ ଯେଉଁ କ୍ଷର ଆଉ ଅକ୍ଷର ବା ତାକୁ ପରା ଅପରା ଦୁଇଟିକୁ ସେ ପର ଏକ ତତ୍ଵର ଦୁଇଟି ରୂପ ଏ ବିଷୟରେ ଆଲୋଚନା କଲେ ସେଇ ଦିବ୍ୟ ଦଶଟା ଗୁରୁ ଏବଂ ଋଷି ଏହି ଆଲୋଚନାରୁ ଜଣାପଡ଼େ ଯେ ଭାରତବର୍ଷର ଦର୍ଶନ ଦୁଇଟି ବିଶେଷ ଦର୍ଶନ ଆମେ ଉପଲକ୍ଷ କରୁ ଗୋଟିଏ ହେଲା ଗୋଟେ ଦୈତ୍ୟବାଦ ଆଉ ଗୋଟିଏ ହେଉଛି ଅଦ୍ଵିତ୍ୟବାଦ ବିଶେଷ କରି ସାଙ୍ଖ୍ୟ দ্বৈতবাদু বিশেষ গুরুত্ব দে বেদা তদ্বৈতবাদু গুরুত্ব দিয়ে কিন্তু বেদা তু যদি আমি পূর্ণ রূপে দেখা সি মধ্য সহিত অদ্্বৈতবাদ আলোচনা করুছে এবং তাঁকর যা ଦୈତ୍ୟବାଦ ବେଦାନ୍ତର ଯେଉଁ ଦୈତ୍ୟବାଦ ଏ ଦୈତ୍ୟବାଦ ଗୋଟେ ଆପେକ୍ଷିକ ଦୈତ୍ୟବାଦ ସେ ପରା ଅପରା ଏ ଦୁଇ ତତ୍ତ୍ୱକୁ ସ୍ୱୀକାର କରେ ମାତ୍ର ଏଇ ପରା ଅପରା କିନ୍ତୁ ଏକ ତତ୍ତ୍ଵର ଦୁଇଟି ରୂପ ଏଇ ଯେଉଁ ଦୁଇଟି ରୂପ ପରା ଅପରା ଦୁଇଟି ଗୋଟିଏ ବିପରୀତ ରୂପ ତାଙ୍କର ଏଇ ଯେ ଗୋଟେ ପରିପ୍ରକାଶ से परम जो परिप्रकाश दुईटी परिप्रकाश किंतु एक रूप परमात्मा दुईटी विभव परमात्मा को दुईट विभव से गोटे ब्रह्म उत्पन्न से ब्रह्म हूं सर्वज्ञ सर्वविध से सकल नाम रूप सहित ସେ ମଧ୍ୟ ଜ୍ଞାନମୟ ତପ ସେ ଜୀବସତ୍ତାର ଅନ୍ତରରେ ସେହି ପରମ ତତ୍ଵ ବିରାଜମାନ କରିଛନ୍ତି ସ୍ୱ ରୂପରେ ଏବଂ ଏ ଦୁଇଟି ତତ୍ଵକୁ ଜାଣିବା ଦ୍ୱାରା ତାଙ୍କୁ ପୂର୍ଣ୍ଣ ରୂପରେ ଜାଣିବା ସମ୍ଭବ ହୁଏ ବୋଲି ବେଦାନ୍ତ ବିଶେଷ କରି ଗୀତା ଏବଂ ଉପନିଷଦ୍ ଆମକୁ ସ୍ପଷ୍ଟ ଭାବରେ ବର୍ଣ୍ଣନା କରୁଛି ଏବଂ ଏହି ଯେଉଁ ବାହ୍ୟ ରୂପ ଇଏ ମଧ୍ୟ ସିଏ ଏବଂ ଯିଏ ପରାତ୍ପର ଯିଏ ସର୍ବଜ୍ଞ ଯିଏ ଅବିଚଳ ଯେ ସ୍ଥିର ଶାଶ୍ୱତ ସିଏ ମଧ୍ୟ ସେହି ରୂପ ଏବଂ ଦୁଇଟି ରୂପ ସେ ଗୋଟିଏ ବିଭବରୁ ବା ଗୋଟିଏ ପରମ ଶକ୍ତି ବା ପରମ ଜ୍ଞାନରୁ ଉତ୍ପନ୍ନ ଏବଂ ସେହି ପରାତ୍ପର ପରମଙ୍କୁ ପ୍ରାପ୍ତ କରିବା ପାଇଁ ଦ୍ୱିତୀୟ ଅଧ୍ୟାୟରେ ଆମକୁ ସ୍ପଷ୍ଟ ଭାବରେ ବର୍ଣ୍ଣନା କରୁଛନ୍ତି ଯେ ଋଷିମାନେ କେଉଁ ପ୍ରକାରର କାର୍ଯ୍ୟକୁ ଅବଲମ୍ବନ କରୁଥିଲେ ଆଚରଣ କରୁଥିଲେ ତାହାରି ଉପରେ ଆମେ ଆଲୋଚନା କରୁଛୁ ଯେ ଯୁଗ ଯୁଗ ଧରି ସେହି ଋଷିମାନେ ତପସ୍ୟା କରି ସେଇ ପରମଙ୍କୁ ପ୍ରାପ୍ତ କରିବା ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଥିଲେ ତାଙ୍କର ଯେଉଁ ତପସ୍ୟା ଦ୍ୱାରା ସେମାନେ କିଛି ମନ୍ତ୍ର ପ୍ରାପ୍ତ କରିଥିଲେ ଏବଂ ସେ ମନ୍ତ୍ର ଭିତରେ ସେ ପରମଙ୍କ ଆଡ଼କୁ ଯାତ୍ରା କରିବା ପାଇଁ କିଛି କାର୍ଯ୍ୟ ନିହିତ ହୋଇକି ରହିଛି ସେ କାର୍ଯ୍ୟ ସେ ମନ୍ତ୍ର ମନ୍ତ୍ର ଭିତରେ ଦେଖି ତାକୁ ଦେଖିଥିଲେ ଏବଂ ସେ ମନ୍ତ୍ର ସହିତ ଯେଉଁ କାର୍ଯ୍ୟ ସେମାନେ ସେ କାର୍ଯ୍ୟଟିକୁ ଆଚରଣ କରୁଥିଲେ ଏବଂ ସେହି আমি যে আজ আলোচনা করুে বা এই অধ্যায়ের আলোচনা করছে সেই যে কাজ লা সে কাজটা খুব কঠোর লা কঠোর নিয়মযুক্ত লা বহিষ্ট লা এবং যে অতি তপনিষ্ঠ সেই মানে কেবল সে কার্য করি করে পুলে এবং তাদারা সে প্রাপ্ত বি সে পরমঙ্ক প্রাপ্ত করুলে ভারত আমারতবর্ষের সেই প্রকার কিছু কাজবি মাত্র চালছি এবং সেই কার্যগুড়ি কমিটি যজ্ঞ এবং অগ্নির সাহায্য সেমানে সেই পরম প্রাপ্ত করুলে এবং তা অগ্নিহত্রা যজ্ঞ বলে এবং সেই পথটি সম্পূর্ণ বহু ক্লিষ্ট লা এবং ବହୁ କ୍ଷୁରର ଧାର ପଡ଼ିଥିଲା ଆଉ ସେଥିରେ ବି ଦୁଇଟି ଏଠି ଆଲୋଚନା ସେ କରିବେ ଯେ ଦୁଇଟି କଥା ଥିଲା ଯେ ଯଦି ତପନିଷ୍ଠ କରି ଅତି କଠୋର ନୀତି ଅବଲମ୍ବନ କରି ଯଦି ଜଣେ ମଣିଷ ସେହି ଅଗ୍ନିହତ୍ରା ଯଜ୍ଞ ମାଧ୍ୟମ ଦେଇ ସେହି ପରମଙ୍ଗ ପ୍ରାପ୍ତ କରିବାକୁ ଇଚ୍ଛା କରେ ସେ ବି ପ୍ରାପ୍ତ କରିପାରିବ କିନ୍ତୁ ତା ଛଡ଼ା ବେଦାନ୍ତ ଏବଂ ଗୀତା ଆମକୁ ଆଉ ଗୋଟେ ସହଜ ଅତି ସରଳ ଉପାୟ ମଧ୍ୟ ସେ କହିଛନ୍ତି ଏବଂ ସେ ଦୁଇଟା କଥାକୁ ସେ ଆଲୋଚନା କରୁଛନ୍ତି ଋଷିମାନେ ଯଦି ତପସ୍ୟା କରୁଥିଲେ ଏବଂ ସେଇଟା ତାଙ୍କ ପାଇଁ ସମ୍ଭବ ଥିଲା ଏବଂ ଆଜି ତାର ସମ୍ଭବ ଅଛି କି ନାହିଁ ଆମେ ବିଚାର କରିବା ଆବଶ୍ୟକତା ଅଛି କି ନାହିଁ ବିଚାର କରିବା ବର୍ତ୍ତମାନ ଆମେ ଏଇ ମୁଣ୍ଡକ ଉପନିଷଦର ସେଇ ଯାହା ଆଲୋଚନା କରୁଛନ୍ତି ସେଇ କଥା ଗତ ମାନେ ତୃତୀୟା ଯୁଗରେ ବହୁ ପୁରାତନ ସମୟରେ ସେମାନେ ସେଇ ସତ୍ୟ କାମ ସେ ସତ୍ୟ ବିଚାର ସତ୍ୟ ଚିନ୍ତା ଏ ସତ୍ୟ ପରମ ସତ୍ୟକୁ ପ୍ରାପ୍ତ କରିବା ପାଇଁ ସେମାନେ ନିୟତ ସେ କାର୍ଯ୍ୟ କରୁଥିଲେ ସେଇ ନ ନିୟତ ତପ ଆଚରଣ କରୁଥିଲେ ଏବଂ ସେଇ ତପ ଆଚରଣ ଦ୍ୱାରା ସେମାନେ ଏକ ପନ୍ଥା গোট রাস্তা করু করুলে সে রাস্তা মাধ্যমরে সে সুকৃত্য সেই পরম লোক যাত্রা করুলে এবং সেইটা কণ না সেটা অগ্নিহত্রা যজ্ঞ সে অগ্নিহত্রা বা অগ্নির মাধ্যম দিয়ে সেই পরমঙ্ক প্রাপ্তা করদা লীলা হতে হার্য সমিধে হব্য বাহনে ସେ ଯେତେବେଳେ ସେଇ ଅଗ୍ନି ସଂଯୋଗ ସେମାନେ କରୁଥିଲେ ଏବଂ ଅଗ୍ନି ସଂଯୋଗ କଲା ପରେ ସେ ଅଗ୍ନିର ଶିଖା ଯେତେବେଳେ ଉର୍ଦ୍ଧ୍ୱକୁ ଲେଲିହାନ ଶିଖା ତାର ଯେତେବେଳେ ଉର୍ଦ୍ଧକୁ ଉର୍ଦ୍ଧ୍ୱକୁ ଲହ ଲହ କରି ଉଠି ଚାଲିଛି ସେତେବେଳେ ସେ ଅଗ୍ନିରେ ହବନ କରୁଥିଲେ ଘୃତ ଏବଂ ସେ ଘୃତ ଅଗ୍ନିର ସେଇ ତା'ର ଯେଉଁ ଆହୁତି କରୁଥିଲେ ସେମାନେ ସେ ଆହୁତି ମାଧ୍ୟମରେ ଏବଂ ଶ୍ରଦ୍ଧାର ସହ ଯେଉଁ ଆହୁତି କରୁଥିଲେ ଏକନିଷ୍ଠ ହେଉଥିଲେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସେ ଅଗ୍ନିର ସହିତ ନିଜକୁ ଅଗ୍ନିମୟ କରି ସେଇ ପରମ ଆରାଧ୍ୟଙ୍କ ପାଖରେ ପହଞ୍ଚି ପାରୁଥିଲେ ଏବଂ ତାର ସୁନ୍ଦର ଭାବରେ ଉତ୍ତୋଳନ କରିଛନ୍ତି ଯେ ତାର ସେ ଯେଉଁ ବିଧିପୂର୍ବକ ନିଷ୍ଠା ତାହା ସହିତ ସେମାନେ କ'ଣ କ'ଣ କରୁଥିଲେ ଏବଂ ସେଇ ତାରି ସମ୍ପର୍କରେ ଆଜି ତୃତୀୟ ମନ୍ତ୍ରରେ ସେ ଆଲୋଚନା କରୁଛନ୍ତି ଯସ୍ୟାଗ୍ନିହତ୍ର ଅଦର୍ଶମ୍ ଅପୌର୍ଣ୍ଣମାସମ୍ ଅଚାତୁର୍ମାସ୍ୟ ମନାଗ୍ରହଣ ଗ୍ରହଣ ଅତିଥିବର୍ଜିତ ଆହୁତ

ଅହୂତ ବୈଶ୍ୱେବିଧୀନାହୁତ ଅସପ୍ତ ମାଂସ୍ତ ଲୋକାନହୀନସ୍ତି ଏଇ ଯେଉଁମାନେ ଯସ୍ୟ ଅଗ୍ନିହତ୍ରମ୍ ଯେଉଁମାନେ ଅଗ୍ନିହତ୍ର ଯଜ୍ଞ କରୁଥିଲେ ସେ ଅଗ୍ନିହତ୍ର ଯଜ୍ଞ ଖୁବ୍ କ୍ଲିଷ୍ଟ ଥିଲା ଏବଂ ସେଥିରେ ସେ ଅଗ୍ନିହତ୍ର ଯଜ୍ଞ ତା'ର ଫଳ ଥିଲା ଏବଂ যগ্নিহত্রযজ্ঞর যে বিপরীত ফল অগ্নিহত্র যজ্ঞ অদর্শম হয়ে যায় অর্থাৎ সে অগ্নিহত্র যজ্ঞটা নষ্ট হয়ে যায় না যদি অগ্নিহত্র যজ্ঞ সহিত সে পৌর্ণ মা গোটে পূর্ণ মাসের দ্বিতীয়া যথি অমাবস্যা তিথি আছে পূর্ণমী তিথি এই পূর্ণমী এবং অমাবস্যা ଏହି ଦୁଇ ତିଥିକୁ ସେମାନେ ପାଳନ କରୁଥିଲେ ଯଦି ସେମାନେ ପ୍ରକୃତରେ ଏଇ ଅଗ୍ନିହତ୍ର ସହିତ ସେମାନେ ପୂର୍ଣ୍ଣିମା ପୂର୍ଣ୍ଣିମାର ଯଜ୍ଞ ବା ପୂର୍ଣ୍ଣିମାର ଆହୁତି ଏବଂ ଅମାବାସ୍ୟାର ଆହୁତି ନ କରନ୍ତି ଅଚାତୁର୍ମାସ୍ୟମ ତ ଚତୁର୍ମାସ୍ୟ ବ୍ରତ ଯଦି ପାଳନ ନ କରନ୍ତି ଅଚତୁର୍ମାସ୍ୟମ ସେ ଶବ୍ଦରେ ଅଶବ୍ଦ କରାଯାଇଛି ଅର୍ଥାତ୍ ଚତୁର୍ମାସ୍ୟ ବ୍ରତ ହେଉଛି যে চারিমাস ধর সে যজ্ঞ করবে এবং তার আচরণ চতুর্মাস ব্রতর আচরণ অষাঢ় মাছ সেই শুক পূর্ণিমা তিথি এই কার্তিক মাছ আমি যে কার্তিক পড়ুছু এই কার্তিক মাস পূর্ণিমা পর্যন্ত এই যে চারিমাস এই চারিমাস ধর সে ব্রত আচরণ করবে ଏବଂ ପ୍ରତି ନିୟତ ସେମାନେ ଯଜ୍ଞ କରିବେ ତା ସହିତ ଅଗ୍ରାୟଣମ୍ ଅଗ୍ରାୟଣ ସେମାନେ ଉପବାସ କରିବେ ତାର କିଛି ନିୟମ ସବୁ ଅଛି ଅଗ୍ରାୟଣ ଅର୍ଥ ଉପବାସ କରିବେ ନିଜେ ଅନ୍ୟକୁ ଖାଇବାକୁ ଦେବେ ନିଜେ ଖାଇବେନି ଗୋଟିଏ ସନ୍ଧ୍ୟା ସେମାନେ ଖାଇବେ ଏବଂ ସୂର୍ଯ୍ୟକୁ ଆହ୍ୱାନ କରି ସେମାନେ ଖାଇବେ ଏମିତି ଭାବରେ ସବୁ କିଛି ବ୍ରତ ସବୁ ରହିଛି ଚତୁର୍ମାସ ବ୍ରତ କରିବେ ଅଗ୍ରାୟଣ ବ୍ରତ କରିବେ ଅତିଥି ବର୍ଜିତ ଯଦି ଅତିଥିକୁ ଯଦି ସେବାନ କରିବେ ଅତିଥିକୁ ଯଦି ବର୍ଜିତ କରିବେ ଅର୍ଥାତ୍ ପ୍ରତ୍ୟେକ ବ୍ରତ ଆଚରଣ କଲାବେଳେ ସେମାନେ ସେ ଖାଦ୍ୟକୁ ଅତିଥିଙ୍କୁ ଦେଥ ଭଜନ କରାଇବେ ଆହୁତମ ବୈଶ୍ୟ ଦେବ ବିଧିନାମ ଏବଂ ସେମାନେ ଯେତେବେଳେ ବି ଯଜ୍ଞ କରିବେ ସେ ବୈଶ୍ୱବଙ୍କୁ ସେମାନେ ବିଶ୍ୱଦେବ ସେ ବିଶ୍ୱଦେବଙ୍କୁ ସେମାନେ ଆରାଧନା କରିବେ ଯଦି ଏଇସବୁ କାର୍ଯ୍ୟକୁ ସେମାନେ ଯଦି ଠିକ୍ ଠିକ୍ ନ କରନ୍ତି ଅସପ୍ତ ମାଂସ୍ତ ଲୋକାନ ହୀନସ୍ଥି ତା ସେମାନେ କ'ଣ ହେବେ ସେ ନିଜେ ତ ହୀନସ୍ଥି ହେବେ ତାଙ୍କର ସପ୍ତର ପୁରୁଷ ସପ୍ ସାତଟି ପିଢ଼ି ମଧ୍ୟ ତାଙ୍କର ସେମାନେ ତାଙ୍କର ମାନେ ବିନଷ୍ଟି କରିଦେବେ ସାତଟି ସାତ ପିଢ଼ିର ସେମାନେ ଆଉ ମଙ୍ଗଳ କରିପାରିବେ ନାହିଁ ତାଙ୍କୁ ହୀନସ୍ଥା କରିଦେବେ ତେଣୁ ଏତେ ସୁନ୍ଦର ଭାବରେ ଏଠି ରିସ୍କ ରହିଛି ଯେ ଯଦି ଅଗ୍ନିହତ୍ର ଯଜ୍ଞ ସହିତ ତାଙ୍କୁ କିଛି କିଛି ନିୟତ କର୍ମ ପ୍ରଥମରୁ ସେ ଗୋଟା ବାକ୍ୟ କହିଛନ୍ତି ତାନ୍ୟାଙ୍ଗ ଚରତ ନିୟତ ସତ୍ୟ କାମା ତାଙ୍କର ଏଇଟା ଯେ ନିୟତ କର୍ମ ହେବ ଯେମାନେ ସତ୍ୟକୁ ବିଚାର କରି ସତ୍ୟକୁ ଆକାଂକ୍ଷା କରି ଆସ୍ପୃହ କରି ଯେଉଁ ପନ୍ଥା ଅବଲମ୍ବନ କରିବେ ସେ ପନ୍ଥାଟି ଥିଲା ଅଗ୍ନିହତ୍ର ପନ୍ଥା ଅଗ୍ନିହତ୍ର ଯଜ୍ଞ ସେ ଅଗ୍ନିହତ୍ର ଯଜ୍ଞ ସେତେବେଳେ ପୂର୍ଣ୍ଣ ହେବ ଯଦି ଅଗ୍ନିହାତ୍ର ଯଜ୍ଞ ସହିତ ସେ ମାସ ଧରି ମାନେ ପୂର୍ଣ୍ଣିମାରେ ଯଜ୍ଞ କରିବ ଅମାବାସ୍ୟାରେ ଯଜ୍ଞ କରିବ ଚାତୁର୍ମାସ୍ୟ ବ୍ରତ ପାଳନ କରିବ ଏକାଦଶୀ ପାଳନ କରିବ ଅଗ୍ରାୟଣ ଯେଉଁ ଏକାଦଶୀରେ କି ବା ପୂର୍ଣ୍ଣମୀ ଏବଂ ଅମାବାସ୍ୟାରେ ଯଦି ସେ ଉପବାସ ରହିବ ଅତିଥି ଭଜନ କରାଇବ ପ୍ରତିଦିନତଃ ଏବଂ ବୈଷ ଦେବା ନାମ ବିଶ୍ୱଦେବ ହେଉଛନ୍ତି ଅଗ୍ନିର ଆଉ ଗୋଟେ ନାମ ସେଇ ବିଶ୍ୱଦେବକୁ ସେ ଆହୁତି ଦେବ ଏହି କଥା ଯଦି ଠିକ ନିଷ୍ଠାପୂର୍ବକ ଯଦି ନକରେ ସେ ବି ଅଶବ୍ଦରେ ବ୍ୟବହାର କରିଛନ୍ତି ତାହେଲେ ତାର ସପ୍ତ ଲୋକ ସେ ନିଜେ ତ ହୀନସ୍ଥବ ବା ଯେତିକି ପୂର୍ଣ୍ଣ କାର୍ଯ୍ୟ କରିଥିଲା ସେ ସମସ୍ତ ପୂର୍ଣ୍ଣ କାର୍ଯ୍ୟ ତ ବି ନଷ୍ଟ ହେଇଯିବ ପୁଣି ସାତ ପିଢ଼ିର କୁ ସେ ବିନଷ୍ଟ କରି ପକାଇବ ତେଣୁ ଏଠି ସେ ଯେଉଁ ଗୁରୁ କାହିଁକି ଏକଥା ସେ କହୁଛନ୍ତି ଯେ ଏହି ପ୍ରକାର ଯେଉଁ କଠୋର ନୀତି ଅବଲମ୍ବନ ଯଦି ବିଧିପୂର୍ବକ କରାନଯାଏ ତାହେଲେ ସେ ନିଜେ ହୀନସ୍ଥ ହେବା ସହିତ ତା'ର ପରବର୍ତ୍ତୀ ପିଢ଼ି ବା ପୂର୍ବବର୍ତ୍ତୀ ପିଢ଼ିର ସେ ସମସ୍ତ ପୂର୍ଣ୍ଣ କାର୍ଯ୍ୟର କାର୍ଯ୍ୟକୁ ସେ ବିନଷ୍ଟ କରି ପକାଇବ କିନ୍ତୁ ତାର ପୁଣି ଆଉ ଗୋଟେ ସେ କହୁଛନ୍ତି ଯେ ଯେତେବେଳେ ଅଗ୍ନିହତ୍ରା ଯଜ୍ଞ ସେମାନେ କରୁଥିଲେ ସେଇ ଋଷିମାନେ ସେମାନେ ସେ ଅଗ୍ନିର ବହୁଧା ରୂପକୁ ସେମାନେ ଦର୍ଶନ କରୁଥିଲେ ତେଣୁ ଏଇ ଅଗ୍ନିର ସେ ବହୁଧା ଦର୍ଶନ ବିଶେଷ କରି ସାପ୍ତ ସମ୍ପର୍କରେ ସେଠି ଆଲୋଚନା କରିଛନ୍ତି କାଳୀ କରାଳୀ ଚ ମନୋଜବାଚ ସୁଲୋହିତାୟା ଚୁଧୁମ୍ରବର୍ଣ୍ଣା ସ୍ଫୁଲିଙ୍ଗିନୀ ବିଶ୍ୱରୁଚି ଚ ଦେବୀ ଲେଲାୟମାନ ଇତି ସପ୍ତ ଯେତେବେଳେ ସେ ଅଗ୍ନିର ଶିଖା ଉର୍ଦ୍ଧାହିତ ହେଉଥିଲା ଯେତେବେଳେ ଘୃତ ସମିଧ ଏ ଦୁଇଟା ଜିନିଷ ଯେତେବେଳେ ହୁ ହୁ ହୋଇ ଜଳୁଥିଲେ ସେତେବେଳେ ଅଗ୍ନିର ସମସ୍ତ ରୂପ ସେଠି ପ୍ରକାଶମାନ ହେଉଥିଲା ଏବଂ ସେଇ ପ୍ରକାଶ ସେଇ ରୂପଗୁଡ଼ିକ କ'ଣ କ'ଣ ସେ ସୁନ୍ଦର ଭାବରେ ଋଷିମାନେ ତାଙ୍କ ଦିବ୍ୟ ଦର୍ଶନ ଦ୍ୱାରା ସେ ଅଗ୍ନି ଭିତରେ ଥିବା ଅଗ୍ନିର ବହୁ ରୂପକୁ ସେମାନେ ଦେଖିଥିଲେ ଗୋଟିଏ ହେଉଛି କାଳି ଅଗ୍ନି ଭିତରେ ଗୋଟେ କଳା ରୂପ ଥିଲା ଆମେ ଅଗ୍ନିରକୁ ଆମେ ଦେଖୁ ଯେଉଁ ବିରାଟ ରୂପ ତା ଭିତରେ ଗୋଟେ ତାଙ୍କର କଳା ଆମେ ବି ଜାଣୁ ଯେ ସୂର୍ଯ୍ୟଙ୍କ ଭିତରେ ଗୋଟେ ବ୍ଲାକ୍ ହୋଲ୍ ବି ଅଛି সমগ্র সূর্যটি গোটে জ্বলন্ত অগ্নিপিণ্ড লাগে তা ভিতরে মধ্যে গোটে অগ্নিবি নথ সেটি শান্ত অবস্থা থাকে ব্লাক জায়গা গোটে থাকে আমি যদি দ্বীপকু জালু দ্বীপ ভিতরে বি কলা স্থান অটা গোটে অগ্নির রূপ এবং অগ্নির আউ গোটে রূপ হচ্ছে যে করাড়ি ସିଏ ଭୟଙ୍କର ସେ ହେଉଛନ୍ତି ତା ଭିତରେ ତାଙ୍କ ଭିତରେ ଗୋଟେ ଆଉ ଗୋଟେ ରୂପ ଅଛି ତାଙ୍କ ସବୁକୁ ପୋଡ଼ିଦେବ ଗୋଟେ ବାର୍ଣ୍ଣିଂ ଗୋଟେ ସ୍ପ୍ରେଡ଼ିଙ୍ଗ ସେ ନିଜକୁ ବିସ୍ତାରିତ କରିଦେବାର ତାଙ୍କ ଭିତରେ କ୍ଷମତା ରହିଛି ଅଗ୍ନିଙ୍କର ସବୁ କିଛି ପୋଡ଼ିଦେବ ସବୁକି ସବୁଆଡ଼କୁ ବ୍ୟାପ୍ତି ହେଇ ଚାଲିଯିବ ଅଗ୍ନିର ସେମିତି ଏକ ରୂପ ରହିଛି ସୁଲୋହିତା ୟା ଚୁଧୁମ୍ର ବର୍ଣ୍ଣା এ মনোজবাচ মনোজবা অর্থাৎ অগ্নির গোটে সুন্দর রূপ জবা অর্থাৎ সেই যে মনোজবা মনোজবা শব্দটি অতি চমৎকার ভাবে বর্ণনা করেছেন যে সেটা হচ্ছে ইনফ্রেড রে সে জবা হচ্ছে সে মানসিক জবা তো তাকে দেখি হব না আমি অগ্নির আউ গোটে রূপ বলে আমি জানু যা তার ইনফ্রা রেড রে ইনফ্রা সেই রূপটি তাঁকর রয়েছে সে বহুত পর্যাপ্ত রূপ এবং বহু শক্তিশালী রূপ তাপরে সুলা অর্থাৎ রেড সে নালি বর্ণ হুঁতি আলো হতা সে নালি মধ্য রেড রূপটে রয়েছে তাঁর রয়েছে সুধুম্র বর্ণা অগ্নির আউ গোটে সুন্দর রূপ সে সে ধূম্র বর্ণ এবং সে ধূম্র সে ধূম্রটা এমিটি ব্লাক নু সে সুধুম্র বর্ণা যেমি ভায়োলেট কলর সে বর্ণটি যেমি ভায়োলেট রে সেমি গোটে সুন্দর রূপটি মানে ভায়োলেট এবং নীল এই দুইটি রূপ সহিত যে গোটি সুন্দর রূপটি আসে তাঁর নীল রূপটি বিশেষ করে সুদুম্রবর্ণা ধূয়া বলি দেখা যায় আই রূপটি মধ্যর রয়েছে সেটা কৃষি মানে দেখুলে স্ফুঙ্গিনী সে মধ্য স্পুলিঙ্গিনী তাঁকর স্ক্যাটারিং সে স্পার্কিং সে গোটে গোটে শক্তি রূপ হয়েকি অলগা অলগা হয়ে চারিআ বিছাড়ি হয়ে যাতে তাঁর স্পার্ক রূপটি ସ୍କେଟାରିଙ୍ଗ ରୂପଟି ମଧ୍ୟ ରହିଛି ବିଚ୍ଛୁରିତ ବିଚ୍ଛୁରିତ ରୂପଟାଙ୍କ ରହିଛି ଆଉ ବିଶ୍ୱରୁଚି ଚଦେଇବୀ ସିଏ ହେଉଛନ୍ତି ବିଶ୍ୱରୁଚି ଏବଂ ବିଶ୍ୱରୁଚି ଅର୍ଥାତ୍ ସିଏ ଖୁବ୍ ଆକର୍ଷଣକାରୀ ଏବଂ ଅଗ୍ନିରେ ସେ ଆକର୍ଷଣ ରୂପକୁ ସମସ୍ତେ ଦ୍ଵାରା ସମସ୍ତେ ଆକର୍ଷିତ ରୁହନ୍ତି ଏବଂ ସେହି ଆକର୍ଷିତ ରୂପଟି କେହି ଦେଖିପାରନ୍ତି ନାହିଁ କିନ୍ତୁ ଆକର୍ଷିତ ହୁଅନ୍ତି এবং তাঙ্কর সেই রূপটি বিভিন্ন জায়গায় বর্ণনা আছে যে সেইটা হচ্ছে তাঁকর ইনভিজিবল রে তাঁর দেখা যায় না তাঁকর গোটে অগ্নি গোটে ইনভিজিবল রয়েছে সূর্য ও অগ্নি এ দুটো অলগা নুহ বিশেষ করে উপনিষদে সূর্য কত অগ্নি রূপ বর্ণনা করাছি এবং অগ্নি সূর্য রূপে বর্ণনা করা এইটি সে বর্ণনা করবে তাঁর এই যে রূপ ইনফ্রেড রে অল্ট্রাভায়োলেট রে আনভিজিবলরে স্ক্যাটারিং রূপ তাঁর যে বার্নিং স্প্রেডিং রূপ তাঁকর যে ব্লাক হল এ সবু অগ্নি ভিতরে প্রায় বহু বর্ষ পরে এই ব্লাক হোল্র সন্ধান মিলা যে সূর্য ভিতরে রয়েছে গোটে ব্লাক ଏବଂ ସେଠିକି ଏମିତି ଇଲେକ୍ଟ୍ରୋମ୍ୟାଗନେଟିକ୍ ଫୋର୍ସ ମାନେ ସବୁ କାମ କରନ୍ତି ଏବଂ ସେଠି କେମିତି କୌଣସି ସବୁ କିଛି ମାନେ ସବୁ କିଛି କିଛି କାର୍ଯ୍ୟ କରେ ନାହିଁ ମାନେ ହିଟ୍ ମାନେ ସବୁ କିଛି କାର୍ଯ୍ୟ କରନ୍ତି ନାହିଁ ଏମିତି ବା ବ୍ଲାକ୍ ହୋଲ୍ ସମ୍ପର୍କରେ ଆମେ ଯଦି ଦିଏ ସୂର୍ଯ୍ୟଙ୍କ ଭିତରେ ବ୍ଲାକ୍ ହୋଲ୍ ସମସ୍ତ ଅଗ୍ନି ଭିତରେ ସେଇଠି କଳା ଜାଗାଟି ଅଛି ଅର୍ଥାତ୍ ବହୁ ବର୍ଷ ପରେ ହାଇଜାନବର୍ଗ ବ୍ଲାକ୍ ହୋଲ୍ ସମ୍ପର୍କରେ ଯେତେ ଉପସ୍ଥାପନା କରିଥିଲେ ମୁଁ ଗୋଟିଏ କାହାଣୀ ପଢ଼ୁଥିଲି সেতবে এবং তাপরে নোবেল প্রাইজবি পাইলে ইন আনসার্টেন প্রিন্সিপল উপরে কি যেতে পাইলে সে ব্লাক হোল সম্পর্কে গোটে স্পিচ দিয়ে সেত চাইনিজ সাইন্টিস্ট জন লেখ না মনে পড়ুনাই সে কলে আপনার এ কথা বর্ণনা করা পূর্বর ভারতবর্ষর উপনিষদে এ সম্পর্ক বর্ণনা রয়েছে তাঁকর যে ব্লাক হোল ব্লাক জায়গাটা যে কথা উপনিষদ বর্ণনা করেছি আ তে এ অগ্নি ভিতরে যে এই সাতটি জিহা এই সাতটি জিহ্বা ঊর্ধ্ব কু উর্ধ্ব উর্ধ্বায়ন হচ্ছেন এ সাতটি জিহ্বা ঋষি মানে দেখুলে এবং সে আহরি কেত তেজিয়ান হয়ে পড়ে তাঁকর সর্বশক্তি সে দেখুলে সেই অগ্নিহত্রা যজ্ঞ সে করলে ତା'ପରେ ପଞ୍ଚମ ମନ୍ତ୍ରଟି ସେ ସୁନ୍ଦର ଭାବରେ କହୁଛନ୍ତି ଏହି ଯେଉଁ ଚାରୋଟି ମନ୍ତ୍ର ତିନୋଟି ମନ୍ତ୍ର କହିଲେ ତା'ପରେ ପଞ୍ଚମ ମନ୍ତ୍ରଟି ସୁନ୍ଦର ଭାବରେ କହୁଛନ୍ତି ଏତୁ ୟର ଭ୍ରଜମାନୁ ଯଥା କାଳଂ ଚାହୁତେଦାୟ ନେତା ସୂର୍ଯ୍ୟ ସହ ରଶ୍ମ ଯେବାରେଭାସ ସେ ଏକ ସୁନ୍ଦର ଭାବରେ କହୁଛନ୍ତି ଏ ତୁ ୟଶ୍ଚରତେ ଭ୍ରାଜମାନୁ ଏଇ ଯେଉଁ ଭ୍ରାଜମାନୁ ଏଇ ଯେଉଁ ଅଗ୍ନିର ଯେଉଁ ଦେଦୀପ୍ୟମାନ ଜ୍ୱାଳା ତାଙ୍କ ଲେଲିହାନ୍ ଶିଖା ୟଶ୍ଚରେତୁ ଏହି ପ୍ରକାର ଆଚରଣ ଦ୍ୱାରା ଏଇ ଯେଉଁ ଘୃତାହୁତି ଦ୍ୱାରା ହବନ ଦ୍ୱାରା ଏବଂ ନିଜର ସମସ୍ତ କାର୍ଯ୍ୟଙ୍କୁ ଅଗ୍ନିକୁ ସମର୍ପଣ କରିବା ଦ୍ୱାରା ସମସ୍ତ ଭାବନାକୁ ଅଗ୍ନିକୁ ସମର୍ ସମର୍ପଣ କରିବା ଦ୍ୱାରା ସେ ଅଗ୍ନିର ଶିଖା ଯଥାକାଳ ଯଥା କାଳ ଏଇ ଯଥା କାଳଙ୍କୁ ଶୁଦ୍ରି ବ୍ୟବହାର କରିଛନ୍ତି ଏଇଟାକୁ ନିର୍ଦ୍ଦିଷ୍ଟ ସମୟରେ ହେବା ଦରକାର ଯେଉଁ ସମୟରେ ହେବା ଦରକାର ସେଇ ସମୟରେ ଯଦି ପ୍ରଦାନ କରାଯାଏ ଯଥା ସମୟ ଯଥା କାଳମ୍ ଚାହୁତୟୋ ହ୍ୟାୟ ଯଦି ଯଥା ସମୟରେ ଏହି ଅଗ୍ନିହତ୍ରା ଯଜ୍ଞ ଆଚରଣ କରାଯାଏ ଏବଂ ଅଗ୍ନିର ଯେଉଁ ଲେଲିହାନ୍ ଶିଖା ଦେଦୀପ୍ୟମାନ ହୋଇ ଯେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାତ୍ରା କରେ ସେଇ ଦେମାନ ଶିକ୍ଷା କ'ଣ କରେ ତଙ୍ଗ୍ ନୟନ୍ତେ ତାହା ସୂର୍ଯ୍ୟସ ରଶ୍ମୟ ଅନ୍ତେ ତାହା ସୂର୍ଯ୍ୟସର ସୂର୍ଯ୍ୟଙ୍କ ରଶ୍ମି ରଶ୍ମୟ ସୂର୍ଯ୍ୟଙ୍କ ରଶ୍ମିର କିରଣ ଭଳି ସେ ରଶ୍ମିଟା ପରିଣତ ହୋଇଯାଏ ସେହି ଅଗ୍ନି ଆଉ অগ্নি হৈ ৰে নাই সেই সূৰ্যৰ ৰশ্মিৰে ৰূপান্তৰিত হে এব সূৰ্যস্ব ৰশ্মি নয়ন্ত কাহ যায় আমাৰ সমস্ত স্পৃহা ঋষি মানৰ সমস্ত ইচ্ছা সমস্ত ভাৱনা সেইটো সূৰ্য ৰশ্মি হৈ অনয়ন্ত শব্দটি ব্যৱহাৰ কৰি নি যায় নয়ন্ত মানে নিযা যেতিয়া সেই ঊৰ্ধকু উৰ্ধ কু যাত্ৰা কৰে এলিহান শিখা मनीष जो निजको समर्पण निज क समर्पण क निज ज्ञानको समर्पण के अग्नि मन्त्रको समर्पण करे, करे तार समस्त भावना समस्त ज्ञान आउ समस्त इच्छा शक्ति सबुकिछी सूर्य रश्मि रश्मिर रूपान्तरित हुन्छ उर्ध्वको उर्ध्वको नै जत्र देवानङपति पतिरेक अधिवास देवानङपति देवता म ପତି ଯେଉଁଠି ଇନ୍ଦ୍ର ରହିଛନ୍ତି ସେ ର ଅଧିବାସ ତାଙ୍କର ସ୍ଥାନ ରହିଛି ସେଇଠିକୁ ନେଇଯାଏ ସେ ଅଗ୍ନି ସେ ସୂର୍ଯ୍ୟର ରଶ୍ମି ଭଳି ସୂର୍ଯ୍ୟର ରଶ୍ମି ହେଇକିରି ସେ ସେଇଟାକୁ ସେଇ ଇନ୍ଦ୍ର ପର୍ଯ୍ୟନ୍ତ ସେ ନେଇଯାଏ ଏବଂ ସେଇଠି ନେଇକରି ତୁମକୁ ତୁମର ଭାବନାକୁ ତୁମର ଜ୍ଞାନକୁ ଏବଂ ତୁମର ଇଚ୍ଛାକୁ ତୁମର କାମନାକୁ ସବୁ କିଛିକୁ ସେତିକି ପର୍ଯ୍ୟନ୍ତ ନେଇଯାଏ ଏବଂ ଇନ୍ଦ୍ରସ୍ତ ପର୍ଯ୍ୟନ୍ତ ନେଇଯାଏ ଉର୍ଦ୍ଧ୍ୱସ୍ତ ପର୍ଯ୍ୟନ୍ତ ନେଇଯାଏ ସ୍ୱର୍ଲୋକ ପର୍ଯ୍ୟନ୍ତ ନେଇଯାଏ ଏବଂ ଯାହା ତୁମର କାମନା ଥିବ ସେ କାମନା ସେଇଠି ଫଳପ୍ରଦ ହୁଏ ଏତେ ସୁନ୍ଦର ଭାବରେ ସେ ଆଲୋଚନା କରୁଛନ୍ତି ଯେ ଯେଉଁ ଯଜ୍ଞର ଯେଉଁ ପୁଣ୍ୟ କାର୍ଯ୍ୟ ଯଜ୍ଞ ଏକ ପୂର୍ଣ୍ଣ କାର୍ଯ୍ୟ ଏହି ପୂର୍ଣ୍ଣ କାର୍ଯ୍ୟ ଯଦି ଯଥା ସମୟରେ ଯଥା ବିଧିପୂର୍ବକ ଏବଂ ଏକନିଷ୍ଠ ଭାବରେ ଯଦି କରାଯାଏ ସେତେବେଳେ ସେ ତା ସେଇ ତା ଭାବନା ଚିନ୍ତା ତା ତପସ୍ୟା ସବୁ କିଛି ସେ ସୂର୍ଯ୍ୟସମ ହୋଇକରି ସେ ଊର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗତି କରି ଇନ୍ଦ୍ରଲୋକ ପର୍ଯ୍ୟନ୍ତ ନେଇଯାଏ ଏକଥା ସେ କହିଲେ ୟା ପୂର୍ବରୁ ପୁଣି କହିଲେ ସେ ଅଗ୍ନିହତ୍ରା ଯଜ୍ଞ ସହିତ ସେ এই এই কার্য সে করুথব সে অতিথি পূজন করুব পূর্ণমাস ব্রত পান চতুর্মাস ব্রত পালন করুব একনিষ্ঠ উপবাস উপ করুথব বিশ্বদেবা যজ্ঞ করুব এই অগ্নিহত্রাযজ্ঞ এ সব যদি করুব একনিষ্ঠ তাহলে তার ফলপ্রদ এ হব যদি করু কেবল অগ্নিহত্রা যজ্ঞ করুথব কিন্তু অতিথি অতিথি সেবা করু ন ପୂର୍ଣ୍ଣବାସବତ ପାଳନ କରୁ ତା'ହେଲେ ସେ ସମସ୍ତ ଯଜ୍ଞ ବିଫଳ ହୋଇଯିବ ଖାଲି ତ ବିଫଳ ହେବନି ତା ସପ୍ତ ଲୋକର ପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ବିଫଳ କରି ପକାଇବ ତେଣୁ ୟାର୍ ଏକ ସାବଧାନ କରିଦେଉଛନ୍ତି ଉପନିଷଦ୍ ତାପରେ ପରେ ଉପନିଷଦ୍ ଆହୁରି ଆମକୁ ସେଠି ୟା ପରଶ୍ଳୋକରେ ପ୍ରାୟ କହିବେ ଯେ ଏଇ ଯଜ୍ଞମାନଙ୍କ ଦ୍ୱାରା ଯଦି ମାଧ୍ୟମ ଦେଇ ଯଦି ସେହି ପରମଙ୍କୁ ପ୍ରାପ୍ତ କବା ପରମଙ୍କର ପ୍ରାପ୍ତ କରିବା ପାଇଁ ଇଚ୍ଛା କରିବା ତାହେଲେ ଭଙ୍ଗା ନୌକାରେ ବସିବା ସଦୃଶ ଭଙ୍ଗା ନୌକାରେ ବସି ନଦୀ ପାର ହେବା ସଦୃଶ ହେବ କାରଣ ଏ ଯେଉଁ ବାହ୍ୟ କର୍ମ ମଣିଷକୁ ଫଳ ପ୍ରଦାନ କରିବ କିନ୍ତୁ ଅନ୍ତସ୍ଥ ଯେଉଁ ଆତ୍ମପୁରୁଷ ରହିଛନ୍ତି ତାଙ୍କୁ ଅଭିବ୍ୟକ୍ତ କରିପାରିବ ନାହିଁ କାରଣ ଅନ୍ତସ୍ଥ ଅଭିବ୍ୟକ୍ତ କରିବା ପାଇଁ ଯେଉଁ ମଣିଷର ଯେଉଁ କାର୍ଯ୍ୟ ରହିଛି ଯେଉଁ यज्ञार्थम कर्म यापेक्षे सह गीतार जे जो यज्ञ सबू या देवज्ञ बोल कुहाय आ देवलोकु प्राप्त करू दे कहले देवतांकर पति इंद्र पति हे अधिवास पर्यंत नाही कामनादार इच्छा अशी सबु कमनार फळ सी प्राप्त करू गे स्वर्ग लोक सप्त कर ସ୍ୱର୍ଗଲୋକ ମଧ୍ୟ ଗୋଟିଏ କାମନା ଯୁକ୍ତ କାର୍ଯ୍ୟ ତେଣୁ ଏ କଥା ସେ କହିକି ଚାଲିଛନ୍ତି ସବୁଠୁ ମଜା କଥା ହେଲା ଯେ ସେଇ ଦିବ୍ୟଦ୍ରଷ୍ଟା ଋଷିମାନେ ଅଗ୍ନିକୁ ଯେତେବେଳେ ଆହୁତି କରୁଥିଲେ ଅଗ୍ନିହତ୍ର ଯଜ୍ଞ କରୁଥିଲେ ସେମିତି ଅଗ୍ନିମୟ ହୋଇ ଉଠୁଥିଲେ ଏବଂ ଅଗ୍ନିମୟ ହୋଇକରି ସେ ଅଗ୍ନିର ସମସ୍ତ ରୂପକୁ ସେ ଦେଖୁ ସପ୍ତ ରୂପକୁ ସେମାନେ ଦେଖୁଥିଲେ ଯେ ଅଗ୍ନି କେମିତି ସପ୍ତ ଜିହ୍ଵା ଅଗ୍ନିର ଲହ ଲହ କରି ଅବୃଦ୍ଧ କେଉଁଠିଛି ତାଙ୍କର ସେ କରାଳ ରୂପ କାଳି କରାଳୀ ମନୋଜବାଚ ସୁଲୋହିତାଚ ସୁଧୁମ୍ରବନା ସ୍ଫୁଲିଙ୍ଗିନୀ ବିଶ୍ୱରୁଚି ଚ ଦେବୀ ଲଲାୟମାନ ଇତି ସପ୍ତ ଜୀୱ ଏହି କଥା ସହିତ ଆମେ ଆଜିର ଆଲୋଚନାକୁ ଆମ ଆଜିର ଅଧ୍ୟୟନକୁ ଆଲୋଚନା ପର୍ଯ୍ୟାୟକୁ ନେବା ବିନୋଦ ଭାଇ ଆପଣ ଆଲୋଚନା ଆରମ୍ଭ କରନ୍ତୁ